ସମସ୍ତ ଶ୍ରୋତାପ୍ରେମୀ ଓ ଦର୍ଶକମାନଙ୍କୁ ଆଜିର ଏ ନୂଆ ଗପକୁ ସ୍ୱାଗତ ଜଣାଉଛି। ଆଜିର ଗପର ନାଁ ହେଉଛି ପାପର ଗୁରୁ କିଏ? ଏ କାହାଣୀରେ ଜାଣିବା ପାପର ଗୁରୁ କିଏ। ଚଲନ୍ତୁ ଆରମ୍ଭ କରିବା ଗପଟିକୁ। ଥରେ ଜଣେ ପଣ୍ଡିତ କାଶୀରେ ବହୁ ବର୍ଷ ଧରି ଶାସ୍ତ୍ର ଅଧ୍ୟୟନ କରି ନିଜ ଗାଁକୁ ଫେରିଲେ। ସାରା ଗାଁରେ ଏହା ପ୍ରସିଦ୍ଧ ହୋଇଗଲା ଯେ କାଶୀରୁ ଶିକ୍ଷିତ ହୋଇ ଫେରିଛନ୍ତି ଏବଂ ଯେକୌଣସି ଧାର୍ମିକ ପ୍ରଶ୍ନର ସମାଧାନ କରିପାରିବେ। ଏହି ପ୍ରସିଦ୍ଧି ଶୁଣି ଜଣେ ଚାଷୀ ତାଙ୍କ ପାଖକୁ ଆସି ପଚାରିଲେ, ପଣ୍ଡିତ, ଦୟାକରି ଆମକୁ କୁହନ୍ତୁ, ପାପର ଗୁରୁ କିଏ? ପଣ୍ଡିତ ଜଣକ ଏହି ପ୍ରଶ୍ନ ଶୁଣି ବିଚଳିତ ହୋଇଗଲେ। ସେ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗୁରୁଙ୍କ ବିଷୟରେ ଶୁଣିଥିଲେ, କିନ୍ତୁ ପାପର ମଧ୍ୟ ଜଣେ ଗୁରୁ ଅଛନ୍ତି ବୋଲି ତାଙ୍କ ଧାରଣା ନଥିଲା କି ତାଙ୍କ ବୁଝାମଣା ଏବଂ ଜ୍ଞାନ ବାହାରେ ଥିଲା। ପଣ୍ଡିତ ଅନୁଭବ କଲେ ଯେ ତାଙ୍କର ଅଧ୍ୟୟନ ଅସମ୍ପୂର୍ଣ୍ଣ ଅଛି। ତେଣୁ ସେ କାଶୀ ଫେରି ଅନେକ ଗୁରୁଙ୍କ ସହ ସାକ୍ଷାତ କଲେ, କିନ୍ତୁ ସେ ଚାଷୀଙ୍କ ପ୍ରଶ୍ନର ଉତ୍ତର ପାଇଲେ ନାହିଁ। ଦିନେ ସେ ହଠାତ୍ ବୁଲୁ ବୁଲୁ ଜଣେ ବେଶ୍ୟାଙ୍କୁ ଭେଟିଲେ। ସେ ତାଙ୍କୁ ତାଙ୍କର ଅସୁବିଧାର କାରଣ ପଚାରିଲେ। ପଣ୍ଡିତ ଜଣକ ପଚାରିଲେ, ଦୟାକରି ମୋତେ କୁହନ୍ତୁ, ପାପର ଗୁରୁ କିଏ? ଏହି ପ୍ରଶ୍ନରେ ବେଶ୍ୟା ଜଣକ ଉତ୍ତରରେ କହିଲେ, ଏହାର ଉତ୍ତର ବହୁତ ସହଜ, ବହୁତ ସରଳ, କିନ୍ତୁ ଏହାକୁ ପାଇବା ପାଇଁ ତୁମକୁ କିଛି ଦିନ ପାଇଁ ମୋ ପଡ଼ୋଶୀରେ ରହିବାକୁ ପଡ଼ିବ। ପଣ୍ଡିତ ଜଣକ ଏହି ଜ୍ଞାନ ଖୋଜୁଥିଲେ, ସେ ସହଜରେ ରାଜି ହୋଇଗଲେ। ବେଶ୍ୟା ତାଙ୍କୁ ତାଙ୍କ ସହିତ ରହିବାର ବ୍ୟବସ୍ଥା କଲେ। ପଣ୍ଡିତ କେବେ ଅନ୍ୟ କାହା ଦ୍ୱାରା ରନ୍ଧା ହୋଇଥିବା ଖାଦ୍ୟ ଖାଉନଥିଲେ। ସେ ନିଜ ନିୟମ, ରୀତିନୀତି ନିୟମରେ ଧାର୍ମିକ ପରମ୍ପରା ଦୃଢ଼ ଅନୁଗାମୀ ଥିଲେ। ବେଶ୍ୟାଙ୍କ ଘରେ ରହି ନିଜ ଖାଦ୍ୟ ରାନ୍ଧିବା ସମୟରେ କିଛି ଦିନ ଆରାମରେ ବିତିଗଲା, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ଅନୁତ୍ତରିତ ରହିଲା। ସେ ଉତ୍ତର ପାଇଁ ଅପେକ୍ଷା କଲେ। ଗୋଟିଏ ଦିନ ବେଶ୍ୟା କହିଲା, ପଣ୍ଡିତ, ତୁମକୁ ରାନ୍ଧିବାରେ ବହୁତ ଅସୁବିଧା ହେଉଛି। ତୁମର ଦେଖାଶୁଣା କରିବା ପାଇଁ ଏଠାରେ ଆଉ କେହି ନାହାନ୍ତି। ଯଦି ତୁମେ ଚାହୁଁଛ, ମୁଁ ଧୋଇ ହୋଇ ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ପଣ୍ଡିତଙ୍କୁ ରାଜି କରିବା ପାଇଁ ସେ ତାଙ୍କୁ ଏକ ପ୍ରଲୋଭନ ମଧ୍ୟ ଦେଖାଇଲା। ଯଦି ତୁମେ ମୋତେ ତୁମର ସେବା କରିବାର ଏହି ସୁଯୋଗ ଦିଅ, ତେବେ ମୁଁ ତୁମକୁ ପ୍ରତିଦିନ ଦକ୍ଷିଣା ଭାବରେ 5ଟି ସୁନା ମୁଦ୍ରା ମଧ୍ୟ ଦେବି। ସୁନା ମୁଦ୍ରା ଶବ୍ଦଟି ଶୁଣି ପଣ୍ଡିତ ଚିନ୍ତା କରିବାକୁ ଲାଗିଲେ। ରନ୍ଧା ଖାଦ୍ୟ ଏବଂ ସୁନା ମୁଦ୍ରା, ଅର୍ଥାତ୍ ତାଙ୍କର 2 ହାତରେ ଲଡୁ ଥିଲା। ପଣ୍ଡିତଜୀ ତାଙ୍କର ନିୟମ, ପ୍ରତିଜ୍ଞା, ଆଚରଣ ଏବଂ ଧର୍ମ ଭୁଲିଗଲେ। ସେ କହିଲେ, ଯେପରି ତୁମର ଇଚ୍ଛା, କେବଳ ସତର୍କ ରୁହ ଯେ କେହି ତୁମକୁ ମୋ କୋଠରୀକୁ ଆସିବା କିମ୍ବା ଯିବାର ଦେଖିବେ ନାହିଁ। ପ୍ରଥମ ଦିନ ସେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ପଣ୍ଡିତଜୀଙ୍କୁ ପରିବେଷଣ କଲେ, କିନ୍ତୁ ପଣ୍ଡିତ ଖାଇବାକୁ ଇଚ୍ଛା କରିବା ମାତ୍ରେ ସେ ସାମ୍ନାରୁ ଥାଳି ଟାଣି ଆଣିଲେ। ଏଥିରେ ପଣ୍ଡିତ କ୍ରୋଧିତ ହୋଇ ପଚାରିଲେ, ଏହା କିପରି ମଜା? ବେଶ୍ୟା କହିଲା, ଏହା ମଜା ନୁହେଁ, ଏହା ତୁମର ପ୍ରଶ୍ନର ଉତ୍ତର। ଏଠାକୁ ଆସିବା ପୂର୍ବରୁ ତୁମେ କାହା ହାତରୁ ପାଣି ମଧ୍ୟ ପିଉନଥିଲ। ଖାଦ୍ୟ ତ ଦୂରର କଥା, କିନ୍ତୁ ସୁନା ମୁଦ୍ରା ପାଇଁ ତୁମେ ମୋ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରୁଛ। ଏହି ଲୋଭ ସମସ୍ତ ପାପର ମୂଳ। ଏହି କାହାଣୀର ନୈତିକ ହେଉଛି ଆମକୁ କୌଣସି ପ୍ରକାର ଲୋଭ ବିନା ଆମର ଜୀବନ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ପ୍ରତିଦିନ ଏମିତି ନୂଆ ନୂଆ ଗଳ୍ପ, ନୂଆ ନୂଆ ପୌରାଣିକ ଗଳ୍ପ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ କରିବେ। ଧନ୍ୟବାଦ।